ଦ୍ୱୀପାଞ୍ଚଳରେ ହେଟାବାଘ ଆତଙ୍କ, ବାଘକୁ କାବୁ କରିବାରେ ବନ ବିଭାଗ ବିଫଳ। କଟକ ଜିଲ୍ଲା ମାହାଙ୍ଗା ଥାନା ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଏକ ହେଟାବାଘ ଗତ କିଛି ଦିନ ଧରି ଆତଙ୍କ ସୃଷ୍ଟି କରିବା କୁହାଯାଉଥିଲେ ବି ଏହି ହେଟାବାଘକୁ ଏଯାଏ ଧରିପାରୁନି ବନ ବିଭାଗ। କୁହୁଣ୍ଡା, ମୂଳବସନ୍ତ, ମଧୁପୁର, ବାସୁଦେବପୁର, ଶ୍ରୀକୃଷ୍ଣପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଏହି ହେଟାବାଘକୁ ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ଲୋକେ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଓଦା ଜମିରେ ହେଟାବାଘର ପାଦଚିହ୍ନ ପଡ଼ିବା ପ୍ରଥମେ ଦେଖିବାକୁ ମିଳିଥିଲା, ତେବେ ଲୋକେ ଏହି ହେଟାବାଘ ହାବୁଡ଼ରେ ପଡ଼ିବାରୁ ବନ ବିଭାଗକୁ ଖବର ଦେଇଥିଲେ। ବିଭାଗୀୟ ଅଧିକାରୀମାନେ ବହୁ ଖୋଜାଖୋଜି କରିବା ସତ୍ତ୍ୱେ ବାଘର ଟେର୍ ପାଇପାରୁନାହାନ୍ତି। ଆଜି ସନ୍ଧ୍ୟାରେ ଏହି ହେଟାବାଘକୁ କୁହୁଣ୍ଡା ପଞ୍ଚାୟତର ବିରୁପା ନଦୀକୂଳ ଅଞ୍ଚଳରେ ଦେଖିବାକୁ ମିଳିଥିଲା, କିନ୍ତୁ ଲୋକେ ଠେଙ୍ଗା ବାଡ଼ି ଧରି ବାଘକୁ ଘଉଡ଼ି ଦେଇଥିବା ଜଣାପଡ଼ିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।